ଆରମ୍ଭ ହେଇଥିଲା ନୁପୁର ମୁଁ ବାନ୍ଧିଲି ଗୀତରୁ, ତ ଆରମ୍ଭ ବି ଆମେ ଟିକେ ଶୁଣିବାକୁ ଚାହିଁବୁ ସେଇ ଗୀତ, ସେ ବେକାର ଆଉ ଏବେ ପର୍ଯ୍ୟନ୍ତ ବି ଯେଉଁ ଗୀତ ଲୋକଙ୍କ ମୁହଁରେ ଅଛି। ତେଣୁକରି ଆଜି ତ ବାଜାପତ୍ର ନାହିଁ, ମୁଁ ଶୁଖିଲାରେ ଶୁଣାଉଛି, ଦିନ ଆସିବ ଯେତେବେଳେ ଇନଷ୍ଟ୍ରୁମେଣ୍ଟ ଆଲାଉ ହେବ ସେତେବେଳେ ତୁମେ ଆହୁରି ମଜା ଲାଗିବ ଦେଖିବା ପାଇଁ। ନୁପୁର କାହିଁକି ମୁଁ ବାନ୍ଧିଲି ପାଷାଣ ସେ ବୁଝିବ କିପରି, ଛନ୍ଦ କାହିଁ ତୋଳି ନୁପୁର କାହିଁକି ମୁଁ ବାନ୍ଧିଲି। ନିଜାମ ସାର୍ଙ୍କର ତାଙ୍କର ଲେଖା, ନିଜାମର ଚାଲିଗଣ ଅବଶ୍ୟ ହେଲେ କ'ଣ ଯେ ଲେଖିଯାଇଛି ସେ ଲୋକଙ୍କୁ ଝୁରୁଛନ୍ତି। ସାର୍ ସବୁବେଳେ ଆମ ପାଖରେ ସବୁ ପ୍ରକାର କଳାକାର ଥାନ୍ତି, କିନ୍ତୁ ମହାନ କଳାକାର କେବେ କେବେ ଥାନ୍ତି, ସେଥିପାଇଁ ମୁଁ ପୁରା ଗୀତର ଲିଷ୍ଟ ନେଇକିନା ଆସିଛି ଆପଣଙ୍କୁ କହିବା ପାଇଁ। ସାର୍ ମୋର ଆଉଟ୍ ବି ଗୋଟେ ପ୍ରଶ୍ନ, ସେ ଯେଉଁ ନୀଳ ଶାଢ଼ୀ କଥା ଯେଉଁ କହିଛନ୍ତି, ତାର କିଛି ଷ୍ଟୋରୀ ଅଛି ନା ସେଇଟା ଖାଲି ଏମିତି ଗୀତରେ ଥିଲା ବୋଲି ଗାଇଦେଲେ? ଷ୍ଟୋରୀ ନାହିଁ, ତମେ ଯେ ସ୍ମିତା କ'ଣ ତମେ କହିବି, ମିତା ଜୀ ଆମର ସେଇଟା ଅବଶ୍ୟ ତା ନାଁଟା ମୁଁ କହିକି ହେଉଛି, କିନ୍ତୁ ମିଶ୍ର ଫ୍ୟାମିଲି, ସିଏ ସବୁ ହାଇଟ୍ ପିଲା ସେମିତି। ଆଉ ନୀଳ ଶାଢ଼ୀରେ ତାକୁ ଯାହା ମାନେ, ଆଉ ଏ ଯେଉଁ ଏୟାର ହୋଷ୍ଟେସ୍ ବ୍ଲାଉଜ୍ ସେତିକି ପିନ୍ଧିକି ଆସିଲେ ଆଖି ରହିଯିବ, ରାଜମାନେ କହିଲା ପିଲାଟା ତାକୁ ଭଲ ଲାଗେ, ତାକୁ ଲେଖା ହେଇଥିଲା ନାରେଙ୍ଗୀ ଶାଢ଼ୀ ବୋଲି। ଆଚ୍ଛା, ମୁଁ କହିଲି ନୀଳ ଶାଢ଼ୀ ହେଲେ ମୁଁ ଗାଇବି, ନହେଲେ ଆଉ କାହାକୁ ଦେଇଦିଏ ଗୀତଟାକୁ, ନା ଏତେ କଥା ଏମିତି ବୋଲି ରେକର୍ଡ଼ିଂ ସହିଲେ ମୋତେ ପଚାରିବ କାହିଁକି, ମୁଁ କହିଲି ଯେତେବେଳେ କହିଲେ ଆରେ ସେଇ କଥା, ସେଇ ପିଲା ଯାଇକି ତେଣୁ ନୀଳ ଯେଉଁ ଗୋଟେ ଗୋଟେ ଜିନିଷ ଭଲ ଲାଗେ ସମସ୍ତଙ୍କୁ, ସବୁ ଭଲ ଲାଗେ, ଗୋଟେ ଗୋଟେ ପିନ୍ଧିଲେ ଯେ କ'ଣ ଲାଗୁଛି ଡ୍ରେସ୍ଟା ମୋ ସାର୍, ସେଇଥିରୁ ସେ ଅଛି ଗୀତ, ଯାହାକୁ ମୁଁ ଏତେ ଭଲ ପାଉଛି ତା ଲାଗି ଆଜି ଗୀତ ଗାଉଛି, ସିଏ ଏଠି ବସିଛି ବସି ଗୀତ ଶୁଣୁଛି, ସେଇ ଝିଅ କିଏ କି ଆରେ ଯେ ନୀଳ ଶାଢ଼ୀ ପିନ୍ଧିଛି, ସବୁବେଳେ ହସୁଥାଏ ମୋତେ ଦେଖି ରାଗିଯାଏ, ରାଗ ଲାଜ ତା ଚାହାଣି ହେଲେ ତୋଳିଥିଲା ପ୍ରେମ କାହାଣୀ, ତାକୁ ଯେବେ ଦେଖିଦେଲି ସବୁ ଭୁଲିଲି, ମନେ ମନେ କେତେ କଥା ଭାବି ମୁଁ ଗଲି, କେତେବେଳେ ହସେ କେତେବେଳେ ରାଗେ ତା ମନ କଥା ଜାଣେ ନା ଆଏ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।